ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଟ୍ୱିନ୍ ସିଟି ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା। ନୂଆବର୍ଷ ପୂର୍ବରୁ ରାଜଧାନୀରେ ଦେଶୀ ଓ ବିଦେଶୀ ଫୁଲର ପସରା। ନୂଆବର୍ଷକୁ ସ୍ୱାଗତ ପାଇଁ ପ୍ରସ୍ତୁତ ଯୁବପିଢ଼ି। ସେଲିବ୍ରେସନରେ ମତୁଆଲା ହେବ ରାଜଧାନୀ। ରାତି 12ଟାରୁ ଆରମ୍ଭ ହୋଇଯିବ ଜିରୋ ନାଇଟ୍ ସେଲିବ୍ରେସନ। ବିଦାୟୀ ବର୍ଷକୁ ବିଦାୟ ଏବଂ ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ରାଜଧାନୀବାସୀ। ନବବର୍ଷର ସ୍ୱାଗତକୁ କିଭଳି ଦମଦାର ଏବଂ ରଙ୍ଗୀନ କରିହେବ ଆଉ ଅତିଥିଙ୍କୁ ନିଆରା ମହୋତ୍ସବରେ ଆନନ୍ଦ ଆଣିଦେବା ପାଇଁ ରାଜଧାନୀର ନାମିଦାମୀ ହୋଟେଲ ଓ କ୍ଲବରେ ହୋଇଛି ବ୍ୟାପକ ପ୍ରସ୍ତୁତି। ନାଚ ଗୀତ ସହ ଭୁରି ଭୋଜନରେ 2024କୁ ସ୍ୱାଗତ କରିବ ଭୁବନେଶ୍ୱର। ନାଚ ଗୀତର ଭରପୁର ମନୋରଞ୍ଜନ ରଖିଛୁ ହୋଟେଲ। ଆମେ ହେଲୋ 2024 ରଖିଛୁ ଆମେ ଆଜି 31st ନାଇଟ୍ରେ। ସେଥିପାଇଁ ଆମେ କିଛି ରଖିଛୁ, ତା'ର ବ୍ୟବସ୍ଥା ଅନଲିମିଟେଡ଼ ଡ୍ରିଙ୍କ୍ସ ଅନଲିମିଟେଡ଼ ଫୁଡ଼। ଆଉ କପଲ ପ୍ଲାନ୍ କିଛି ରଖିଛୁ 7500, ଷ୍ଟାଫ୍ ମାନଙ୍କ ପାଇଁ ରଖିଛୁ 5500, ଆଉ ପିଲାମାନଙ୍କ ପାଇଁ ମାନେ 5 ବର୍ଷ ଉପରକୁ 12 ବର୍ଷ ପାଇଁ 2500, ଆଉ ଅନଲିମିଟେଡ଼ ଫୁଡ଼ ଅନଲିମିଟେଡ଼। ଏମ୍ପିଆର ସହିତ ତ ଦେଖିଲୁ ଏବେ ତାଙ୍କର ମେନୁ ଯାହା ଟିକେ ଭଲ ଲାଗିଲା ଅଲଗା ଅପେକ୍ଷା। ସେଥିରୁ ଆସିଛୁ ଏବେ ଟିକେଟ୍ କାଟିବା ପାଇଁ, ଏନ୍ଜୟ କରିବା ପାଇଁ ସନ୍ଧ୍ୟାବେଳେ ଦେଖିବା ତାଙ୍କର ଯାହା ତ ଚାଟସ୍ ଦେଖୁଥିଲୁ ଭଲ ଅଛି। ରାଜଧାନୀର ବହୁ ତାରକା ହୋଟେଲ ଯେପରିକି ଏମ୍ପାୟାର, ସ୍ୱସ୍ତି, ପୁଷ୍ପକରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ସୁସ୍ୱାଦୁ ଖାଦ୍ୟ ସହ ମୃଦୁ ପାନୀୟର ବ୍ୟବସ୍ଥା ହୋଇଛି। ଏଥିସହ କ୍ଲବ ଏମ୍ବାସିରେ ମଧ୍ୟ 1000 ଲୋକଙ୍କୁ ନେଇ ସେଲିବ୍ରେସନ କରାଯିବାର ବ୍ୟବସ୍ଥା କରାଯାଇଛି। ଏମ୍ପାୟାର ହୋଟେଲରେ ବଲିଉଡ଼ର ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅମିତ ସାନା, ବଲିଉଡ଼ ସିଙ୍ଗର ସ୍ମୃତି ମହାପାତ୍ରଙ୍କ ସାଙ୍ଗଙ୍କୁ ଡିଜେ ବଣ୍ଟି ମୁଖ୍ୟ ଆକର୍ଷଣ ସାଜିବେ। କପୁଲ ଏଣ୍ଟ୍ରି ସହ କୋଉଠି ହାଇ ଭୋଲ୍ଟେଜ୍ ଡ୍ୟାନ୍ସର ଧୁନ୍ରେ ନାଚିବେ ରାଜଧାନୀବାସୀ। ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ତ ପୁଷ୍ପ ହୋଟେଲ୍ ଆଣ୍ଡ କନ୍ଭେନ୍ସନ୍ରେ ହେଉଛି, ଯେଉଁଠି ଆମର ଓଡ଼ିଶାର ନମ୍ବର ୱାନ୍ ବ୍ୟାଣ୍ଡ ଫିଗନାନ୍ସ ପରଫର୍ମ କରିବ। ଲାଇଭ୍ ବ୍ୟାଣ୍ଡ ଅଛି, ଫ୍ୟାସନ୍ ସୋର ମଲ୍ଟିପୁଲ୍ ରାଉଣ୍ଡ ଅଛି, ବୁଫେ ଅଛି, ପ୍ଲସ୍ ଡିଜେ ନାଇଟ୍ ଅଛି, ଏମ୍ସି ପାୟଲ ସି ବି ରହିବ, ପ୍ଲସ୍ ଆପଣ ଷ୍ଟାର୍ଟର୍ସ ଅନଲିମିଟେଡ଼ ମକ୍ଟେଲ୍ ଗାଲା ଡିନର ରହୁଛି ସେଠି। ସେଇଟା କପଲ୍ ଆଉ ଫ୍ୟାମିଲି ଇଭେଣ୍ଟଟା ମୋର ଓଭର। ଆଜି 31st ଆମେ ସ୍ପେଶାଲ ରଖିଛୁ, ଲଞ୍ଚ ଆୱାରରେ ବର୍ତ୍ତମାନ ଚାଲିଛି, ବୁଫେଟ୍ ଲଞ୍ଚ ଚାଲିଛି ଏଠି ରେଷ୍ଟୁରାଣ୍ଟରେ, ଗୋଲ୍ଡେନ୍ ବାର୍ଡ ରେଷ୍ଟୁରାଣ୍ଟରେ। ଦେନ୍ ଡିନର୍ରେ ବି ଆମେ ରଖିଛୁ, ଆଜି ଫଙ୍କସନ୍ ଏଠି ଲୋଟସ୍ ହଲ୍ରେ ଅଛି, ରହିବ ଆଜି ବୁଫେ ଡିନର୍ ରହିବ। ତା ପ୍ରାଇସ୍ 999 ୱିଥ୍ GST ଅଛି। ଏଥିରେ ଆରାଉଣ୍ଡ 35+ ଆଇଟମ୍ ଅଛି ଏଥିରେ। ଏପଟେ ନୂଆବର୍ଷ ପାଇଁ ରାଜଧାନୀରେ ବିକ୍ରି ପାଇଁ ଆସିଛି ଦେଶ ବିଦେଶରୁ ଫୁଲ। ୟୁନିଟ୍ 1 ମାର୍କେଟକୁ ଆସିଛି 20+ ଅଧିକ ଟଙ୍କାର ଫୁଲ। ଚାହିଦାରେ ଅଛି ଲିଲିୟମ୍ ଏବଂ ବାର୍ଡ ଅଫ୍ ପାରାଡାଇସ୍ ଫୁଲ। ବ୍ୟାଙ୍କକ୍ ଓ ଥାଇଲାଣ୍ଡର ଫୁଲ ମନ ମୋହୁଛି। ସେହିପରି ବାଙ୍ଗାଲୋର ଓ କଲିକତାରୁ ଆସିଛି କିଛି ଭିନ୍ନ ରଙ୍ଗର ଗୋଲାପ। ଗୋଟିଏ ଗୋଟିଏ ବୁକେର ମୂଲ୍ୟ 100ରୁ ଆରମ୍ଭ ହୋଇ 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବା ନେଇ କହିଛନ୍ତି ଫୁଲ ବ୍ୟବସାୟୀ। ପାଖାପାଖି ୟୁନିଟ୍ 1 ବ୍ୟବସାୟୀ ଆଣିଛନ୍ତି 1 କୋଟି ଟଙ୍କାରୁ ଅଧିକ ଫୁଲ। ରାଜଧାନୀରେ କେବଳ ଫୁଲ ବ୍ୟବସାୟ ନୁହେଁ, ମିଠା ଦୋକାନରେ ମଧ୍ୟ ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଅନ୍ୟ ଦିନ ଅପେକ୍ଷା ଲିଲିୟମ୍, କାର୍ନେକ୍ସନ୍, ଆନ୍ଥ୍ରିୟମ୍ ଏ ଫୁଲ ଅଧିକା ଡିମାଣ୍ଡ ରହେ। ବାକି ଗୋଲାପ ତ ନର୍ମାଲ ସବୁ ଏନି ଟାଇମ୍ ଚାଲେ ଗୋଲାପ, ଆଉ ଇଏ ତ ଲିଲିୟମ୍ ଇଏ କଷ୍ଟଲି ଫୁଲ ସବୁ ନ୍ୟୁ ଇୟର୍ ପାଇଁ ଅଧିକା ଡିମାଣ୍ଡ ରହେ। ଏମିତି ତ ଭୁବନେଶ୍ୱରରେ ବର୍ତ୍ତମାନ ଫୁଲର ଚାହିଦା ବହୁତ ଅଧିକ ଅଛି, ଆଉ ସ୍ପେଶାଲି ନ୍ୟୁ ଇୟର୍ ପାଇଁ ବହୁତ ଫୁଲ ଆମେ ମଗେଇଛୁ ଇଏ କରିବା ପାଇଁ। ଖାସ କରିକି କିଛି ଇମ୍ପୋର୍ଟେଡ଼୍ ଫ୍ଲାୱାର ବି ମଗେଇଛୁ ଏଥର, ଯେଉଁଟାକି ବ୍ୟାଙ୍କକ୍ରୁ ଆସୁଛି। ହାଇଡ଼େଣ୍ଡିଆ ହେଲା, ସିମ୍ବୋଡ଼ିୟମ୍ ହେଲା, ଆଷ୍ଟ୍ରୋମିଆ ହେଲା, ଏସବୁ ଫୁଲଗୁଡ଼ାକ ଆମେ ବ୍ୟାଙ୍କକ୍ରୁ ମଗେଇଛୁ। ବାକି ବାଙ୍ଗାଲୋରରୁ ଆମେ ମଗେଇଛୁ ଡଚ୍ ରୋଜ୍ ହେଲା, ଗ୍ଲାଡ଼ିଓଲା ହେଲା, ଜେରବ୍ରା ହେଲା, ଅର୍କିଡ଼୍ ହେଲା, ବାର୍ଡ ଅଫ୍ ପାରାଡାଇସ୍ ହେଲା, ଆନ୍ଥୋରିୟମ୍ ହେଲା, ଏସବୁ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଫୁଲ ସବୁ ମଗେଇଛୁ ଆମେ। ବିଦାୟ ନେବ 2023, ନୂଆ ଆଶା ଏବଂ ସମ୍ଭାବନା ସହ ଆସୁଛି 2024। ସମସ୍ତେ ଖୁସିର ସହ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।